ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବରେ ଶ୍ରୀକୃଷ୍ଣଙ୍କ ଜନ୍ମ। ଶ୍ରୀକୃଷ୍ଣ ଯେମିତି ଧରାପୃଷ୍ଠରେ ଜନ୍ମ ନେଲେ ଦୁଷ୍ଟଙ୍କୁ ଏଠି ନାଶ କରିବା ପାଇଁ, ଏହି ପବିତ୍ର ଉତ୍ସବରେ ବହୁ ମହାପୁରୁଷମାନେ ଏଠି ମଧ୍ୟ ଗୋଟେ ଶିକ୍ଷାନୁଷ୍ଠାନ ନିର୍ମାଣ କଲେ ଏ ଅଞ୍ଚଳରୁ ଦୁଷ୍ଟ ଲୋକଙ୍କୁ ନାଶ କରିବା ପାଇଁ। ତେଣୁକରି ଯେଉଁ ମହାପୁରୁଷମାନେ ସ୍ୱର୍ଗତ ବିକ୍ରମ କେଶରୀ ବର୍ମାଙ୍କ ନେତୃତ୍ୱରେ ଏ ଟ୍ରେନିଂ କଲେଜରୁ ମହାବିଦ୍ୟାଳୟକୁ ପରିଚାଳନା କରାଇଲେ ଏବଂ ଯାହାଫଳରେ ପାଖାପାଖି 30,000 ଯୁବ ଛାତ୍ରମାନେ ଆମ ଅଞ୍ଚଳରୁ ପାଠ ପଢ଼ି ଶିକ୍ଷିତ ହୋଇଛନ୍ତି। ଆଜି ପ୍ରଥମେ ମୁଁ ସେଇ ମହାପୁରୁଷଙ୍କ ସ୍ୱର୍ଗତ ବିକ୍ରମ କେଶରୀ ବର୍ମାଙ୍କୁ ଆଜି କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି କାମନା କରୁଛି ଏବଂ ସରକାର ଏ ମହାବିଦ୍ୟାଳୟକୁ ଆଗାମୀ ଦିନରେ କେମିତି ଭିତ୍ତିଭୂମିର ବିକାଶ କରିବା ପାଇଁ ସହାୟତା ହେବେ, ସେଥିପାଇଁ ମଧ୍ୟ ଆଜି ଆମେ ଅନୁଷ୍ଠାନରେ ସମସ୍ତ ଯୁବ ଛାତ୍ର ଏବଂ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ମାନଙ୍କରେ ପ୍ରତିଶ୍ରୁତି ଦେଉଛୁ। ଆଜି ଜବାହରଲାଲ ନେହେରୁ ମହାବିଦ୍ୟାଳୟ କୁଆଁପାଳର 43ତମ ବାର୍ଷିକ ଉତ୍ସବ ହୋଇଥିଲା। ଏଠି ସଂଖ୍ୟାଧିକ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଏବଂ ଶ୍ରୀ କୃଷ୍ଣ ଜନ୍ମାଷ୍ଟମୀ ଅବସରରେ ପ୍ରତ୍ୟେକ ଥର ଏ ଅନୁଷ୍ଠାନର ବାର୍ଷିକ ଉତ୍ସବ ହୁଏ। ପ୍ରଭୁ ଶ୍ରୀକୃଷ୍ଣ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ କିଭଳି ତାଙ୍କ ଜୀବନରେ, ବ୍ୟକ୍ତିଗତ ଜୀବନରେ ସେମାନେ ସମୁଚ୍ଚୟ ସ୍ଥାନରେ ରହିବେ, ଏକଥା ଆଶୀର୍ବାଦ କରିବା ସହିତ ଅନୁଷ୍ଠାନର ଭିତ୍ତିଭୂମି ବିସ୍ତାର ହେବ ଏବଂ ଏ ଅଞ୍ଚଳର ଲୋକଙ୍କର ଅନୁରକ୍ତି ବହୁତ ରହିଛି ଏ ଅନୁଷ୍ଠାନ ପ୍ରତି। ସ୍ଥାନୀୟ ବିଧାୟକ ମଧ୍ୟ ଜଣେ ଜଣାଶୁଣା ଶାରଦା ପ୍ରସାଦ, ଶାରଦା ବାବୁ ଜଣେ ଜଣାଶୁଣା ସମାଜସେବୀ ଏବଂ ଦୃଢ଼ ସଂଗଠକ। ସେ ନିଶ୍ଚିତ ଭାବରେ ସେ ନିଜ ଅଞ୍ଚଳ ପାଇଁ ସବୁବେଳେ ବିଧାନସଭାରେ ମନ୍ତ୍ରୀମାନଙ୍କ ସମ୍ମୁଖରେ ଦାବି ରଖିଥାନ୍ତି। ତାଙ୍କରି କରକମଳରେ ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ଶିକ୍ଷା ଭିତ୍ତିଭୂମିକୁ ଆହୁରି ଅଧିକ ସୁଦୃଢ଼ କରିବାରେ ସହାୟକ ହେବ ବୋଲି ବିଶ୍ୱାସ ମୋର। ମୁଁ ଆଜି ଏ ଅନୁଷ୍ଠାନକୁ ଆସିକରି, ଏ ମାହାଙ୍ଗା ମାଟିକୁ ଆସିକରି ବହୁତ ଗର୍ବିତ ଅନୁଭବ କରୁଛି।